ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା ମଙ୍ଗୁରାଳି ମାଛର ମାଛ ତେନ୍ତୁଳି ଖଟା ଦିଆଟେ। ଏବେ ତ ଗରମ ସିଜିନ୍ ଆସିଲାନି, ତ ଏଇ ଖଟା ମାଛକୁ ଆମେ ଦେଲେ ପଖାଳ ସହିତ ବହୁତ ଟେଷ୍ଟି ଲାଗିବ। ଫାଷ୍ଟ ମାଛକୁ ନେଇ ଆସିକି ଭଲସେ ତାକୁ ସଫା କରିଦେବେ। ସଫା କରିସାରିଲା ପରେ ଆପଣ ଭଲସେ ପୁରା କ୍ଲିନ୍ କରିଦେବେ। ତାକୁ କ୍ଲିନ୍ କରିଦେଇ ସାରିଲା ପରେ ଆପଣ ତାକୁ ଛୋଟ ଛୋଟ କାତି ଥିବ, ସେ କାତିକି ବି ଭଲସେ ଧୋଇଦେବେ। ଧୋଇ ଦେଇକି ଆପଣ ହଳଦୀ ଲୁଣ ଦେଇକି ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବେ। ରଖିଲା ପରେ ଆପଣ ମସଲା ପାଇଁ ପ୍ରସ୍ତୁତ କରି ତେନ୍ତୁଳି ପାଇଁ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚିଦେବେ। 6-7 ମୁଁ ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇକି ଭଲ ଛେଚି ଦେଇଛି। ତା କରେଇଟି ଗରମ ହେଲା ପରେ ଗ୍ୟାସ୍ ବସେଇକି ହେଲା ପରେ ତେଲ ପକାଇକି ଆପଣ ସବୁ ମାଛକୁ ଫ୍ରାଏ କରିଦେବେ। ଭଲସେ ଫ୍ରାଏ କରିଦେବେ। ଦେଖିପାରୁଥିବେ ଗୋଟା ଗୋଟା ପକାଇକି ତ ମୁଁ ଏକାଥରେ ପକାଇକି ଭଲସେ ତେଲରେ ପକାଇଦେଲି। ପକାଇଦେଲା ପରେ ଆପଣ ଏପଟ ସେପଟ କରିକି ନଉଟିବେ। ଦେଖିପାରୁଥିବେ ପକାଇଦେଲି। ତାପରେ ଆମେ ମୁଁ ଏଇଠି କମ୍ ତେନ୍ତୁଳି ନେଇଛି, ଆପଣ ଚାହିଁଲେ ଏଇଠି ଅଧିକା ତେନ୍ତୁଳି ବି ୟୁଜ୍ କରିପାରିବେ। ମୁଁ ଏଇଠି ବହୁତ କମ୍ ତେନ୍ତୁଳିଟି ନେଇଛି। ତେନ୍ତୁଳିଟି ନେଇ ପାଣିରେ ବସ ଭିଜେଇ ଦେବେ। ଭିଜେଇ ଦେଲା ପରେ ମାଛ ଟିକେ ଏଇଠି ପକାଇଦେଲି କରେଇରେ, ତାକୁ ମୁଁ ଏବେ ନଉଟୁଛି। ଦେଖିପାରୁଥିବେ ଭଲସେ ରେଡ଼୍ ରେଡ଼୍ କଲର୍ ହେଇଯିବ, ପୁରା ବ୍ରାଉନ୍ କଲର୍ ହାର୍ଡ଼ରେ ଭାଜିଯିବ। ଏପଟ ସେପଟ କରି ଭାଜିଦେବେ ଭଲସେ। ମୁଁ ଭାଜି ଦେଉଛି, ଆପଣ ବି ଏଇ ଟାଇପ୍ରେ ଭାଜିଦେବେ, କିଛି ଭାଙ୍ଗି ପାରିବେ ନାହିଁ। ଆପଣ ଯଦି କରେଇ ଗରମ ଥିବ କିଛି ବି ମାଛ ଏମିତି ଭାଙ୍ଗିବନି। ଫ୍ରାଏ ହେଇଯାଇଛି ରେଡ଼୍ ରେଡ଼୍ କଲର୍। ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେଲି। ଆପଣ ଗୋଟେ ଜାଗାକୁ କାଢ଼ି ସାରିଲା ପରେ ସେଇ ତେଲରେ ଆମେ ଭୃସୁଙ୍ଗା ପତ୍ର, ଫୁଟୁଣ, ପଞ୍ଚ ଫୁଟୁଣ ପକାଇବା। ତାପରେ ଆମେ ଭୃସୁଙ୍ଗା ପତ୍ର 5-6ଟି ପତ୍ର ପକାଇବା। ଭଲସେ ଫ୍ରାଏ ଟିକେ କରିଦେବା। ଫ୍ରାଏ ହେଇଗଲା ପରେ ଆପଣ ଆମେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଭଲସେ ହେଇଯିବ। ଭଲସେ ହେଇଗଲା ପରେ ଆମେ ଯେ ରଖିଥିବା ତେନ୍ତୁଳିଟାକୁ ପାଣିରେ ଭିଜେଇକି ଭଲସେ ତ ମୁଣ୍ଡ ଟିକେ ବାହାର କରିବା ଦଳିକି। ଦେଖିପାରୁଥିବେ ଭଲସେ ବି ଦଳିକି ମୁଣ୍ଡ ଟିକେ ବାହାର କରିଦେଇଛି। ଏଠି ବହୁତ କମ୍ ତେନ୍ତୁଳି ନେଇଛି, ଆପଣ କିନ୍ତୁ ବେଶୀ ତେନ୍ତୁଳି ନେବେ। ମୁଁ ଏଠି କମ୍ ଖଟା ଖାଏ ବୋଲି ଏଠି କମ୍ ତେନ୍ତୁଳି ନେଇଛି। ନେଇ ଭଲସେ କରିସାରିଲା ପରେ ସେଇ ପାଣିଟି ଆମେ କରେଇରେ ପକାଇବା। କରେଇରେ ପକାଇ ସାରିଲା ପରେ ଟିକେ ଫୁଟି ଆସିବ, ଟିକେ ଖାଲି ଫୁଟି ଆସିବ। ମାଛଟାକୁ ଭାଜିକି ରଖିଥିବା ଯେ ସେଇ ମାଛଟାକୁ ଆମେ ଏବେ ପକାଇବା। ଭାଜିକି ରଖିଥିବା ମାଛଟାକୁ ପକାଇବା। କରିଥିବେ ମୁଁ ଏବେ ପକାଇଛି। ପକାଇ ସାରିଲା ପରେ ସବୁ ମାଛ ମୁଁ ଏମିତି ଗୋଟେ ଗୋଟେ କରିକି ପକାଇଦେଲି। ଦେଖିପାରୁଥିବେ ବହୁତ ସୁନ୍ଦର ସବୁ ମାଛ ପକାଇଦେଲେ। ପକାଇଦେଲା ପରେ ଖୁସୁନୁ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଆପଣ ସେଇଥିରେ ଟିକେ ଲୁଣ, ଚିନି ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ମୁଁ ଏଠି ଚିନି ମିଠା ଖଟା କରିଛି, ଏ ପାଇଁ ଟିକେ ଚିନି ଅଧିକା ପକାଇଛି। ଆଉ କଞ୍ଚା ଲଙ୍କା ଟିକେ ରାଗ ଅଛି ବୋଲି ମୁଁ ପକାଇଛି। ଆଉ ମୁଁ ଏଠି ଲଙ୍କାଗୁଣ୍ଡଟା ପକାଇ ଦେଇକି ଆଉ ଟିକେ ଜିରା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଏପଟ ସେପଟ କରିଦେବେ। ଏପଟ ସେପଟ ହେଇଗଲା ପରେ ଆପଣଙ୍କର ହେଇଗଲା ମାଛ ଖଟାଟେ। ବହୁତ ସୁନ୍ଦର ରେସିପିଟେ ମାଛ ଖଟାଟେ କରିବେ ନିହାତି ଗରମ।